ପୁଣି ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ପୁରୀରେ ଲଜ୍ଜାଜନକ ଘଟଣା। ଗତ ରବିବାର ଦିନ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଘଟଣାର 2 ଦିନ ନପୁରୁଣୁ ପୁରୀ ଟାଉନ୍ ଥାନା ଅଧୀନସ୍ଥ ଗୌଡ଼ବାଡ଼ ସାହିରେ ଘଟିଛି ଆଉ ଏକ ଲଜ୍ଜାଜନକ ଘଟଣା। ନିଜ 2 ବର୍ଷର ଝିଅ ପ୍ରତି ବାପାର ପାଶବିକ ନିର୍ଯାତନା ଅଭିଯୋଗ ହୋଇଛି। ଏନେଇ ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅଟିର ମା। ପୂର୍ବରୁ ନିଜ ସ୍ତ୍ରୀକୁ ମାଡ଼ ମାରିବା ଅଭିଯୋଗରେ ରାଜକୁମାର ଜେଲ୍ ଯାଇ ଜାମିନରେ ଆସିଥିଲା। ଏନେଇ ଟାଉନ୍ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଛୋଟ ପିଲା ମୋ ଝିଅ 2 ବର୍ଷର ତାର ମାନେ ଖରାପ ଇଏରେ ତାକୁ ଡରୁଛି ଇଏ କରୁଛି କଣ ହାତରେ ଧରୁଛି ପିଲାକୁ ବହୁତ ଖରାପ ନଜରରେ ଦେଖୁଛି ସେ ପିଲାର ଭୟ କଥା ପଡ଼ି ସେ ଜାଗାରେ ହାତ ମାରିଦେଉଛି ସେ ଜାଗାରେ ଆଙ୍ଗୁଠି ପୁଡ଼ି ଦେଉଛି ଏସବୁ କରୁଛି କେବେ କାହାକୁ କହିନି ଆର ଥରେ ବି ଯାଇଥିଲି 9 ମାସ 8 ମାସ ହେଲା ତାପରେ ଭାବିଲି ସୁଧୁରି ଯିବ ବୋଲି ସେ ବି ସୁଧୁରିଲାନି। ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।